ଯଦି କି କଲେଜରେ ପଢ଼ୁଛ ଆଣ୍ଡ ଅନଫର୍ଚୁନେଟଲି ମୋ ଭିଡ଼ିଓ ତୁମମାନଙ୍କ ପାଖକୁ ଯାଇଛି ତ ତୁମମାନେ ଭିଡ଼ିଓଟାକୁ ଦେଖ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେ ଗାଇଜ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଆନଦର ଭିଡ଼ିଓ ଆଇ ହୋପ୍ ୟୁ ଅଲ୍ ଆର୍ ୱେଲ୍ ଆଣ୍ଡ ଗୁଡ୍ ଆଣ୍ଡ ଗାଇଜ୍ ବହୁତ ଦିନ ପରେ ଭିଡ଼ିଓ ବନଉଛି ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଏଇ ଭିଡ଼ିଓଟା କେଉଁମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁମାନେ ଏବେ ଷ୍ଟୁଡେଣ୍ଟସ୍ ଅଛ ଫାଇନାଲ ଇୟର ଷ୍ଟୁଡେଣ୍ଟସ୍ ଅଛ ୟା ଫିର୍ ସଫ୍ଟୱେୟାର ଫିଲ୍ଡରେ ଯିବାକୁ ଚାହୁଁଛ ଆଉ ଯେଉଁମାନେ ଅଲରେଡି ପାସ୍ ଆଉଟ୍ ହେଇସାରିଛ ସେମାନଙ୍କୁ ଗୋଟେ କରିୟର ରିଲେଟେଡ୍ ଗୋଟେ କିଛି ସଫ୍ଟୱେୟାର ରିଲେଟେଡ୍ କୋର୍ସ ବଗେରା କରିବାକୁ ଚାହୁଁଛ ୟା ଫିର୍ ସଫ୍ଟୱେୟାର ଫିଲ୍ଡକୁ ସ୍ୱିଚ୍ କରିବାକୁ ଚାହୁଁଛ ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମୁଁ କ'ଣ ପାଇଁ କହୁଛି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବିକଜ୍ ମୁଁ ଖାଲିଟାରେ ଭିଡ଼ିଓ ବନେଇବିନି ତୁମକୁ ଲାଇଭ୍ ପ୍ରୁଫ୍ ଦେବି ଯେଉଁମାନେ ପୂର୍ବରୁ ମୋ ଭିଡ଼ିଓ ଦେଖିଛ ଯେ ସ୍ପାର୍ଟ ରିଲେଟେଡ୍ ଭିଡ଼ିଓ ବଗେରା ବନେଇଥିଲି ତାପରେ ଜବ୍ ବଗେରା ଭିଡ଼ିଓ ବନେଇଥିଲି ଅଫିସ୍ ଭିଡ଼ିଓ ଯାହା ବି ବ୍ଲଗ୍ ବଗେରା ଯେଉଁ କମ୍ପାନୀରେ କାମ କରୁଥିଲି କ'ଣ କରୁଥିଲି ସବୁ କିଛି ଡିଟେଲ୍ ଓରିଏଣ୍ଟେଡ୍ ଭିଡ଼ିଓ ବନେଇକି ତୁମମାନଙ୍କ ସହିତ ସେୟାର କରିଥିଲି ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ସହିତ ଏକ୍ଜାମ୍ପଲ୍ ବି ନେଇ ଆସିଛି ଦେଖିପାରୁଥିବ ସବୁ ଡକ୍ୟୁମେଣ୍ଟେସନ୍ ରେଡି କରି ରଖିଛି ସବୁ ଗୋଟେ ଗୋଟେ କରିକି ଦେଖେଇବି ତାପରେ ତୁମମାନଙ୍କୁ ବିଲିଭ୍ ହେବ ଷ୍ଟାର୍ଟ କରିବା ପରେ ମୁଁ ତୁମମାନଙ୍କୁ ମୋର ଆଇଡି ଦେଖେଇଦେବି ସୋ ଏଇ ଆଇଡି ଦେଖିପାରୁଥିବ ଶିବତ୍ସ ଡଟ୍ ଆଟ୍ ସିଗ୍ନିଭିଜ୍ ଡଟ୍ କମ୍ ଏଇଟା ଦେଖିପାରୁଥିବ ଏଇଟା ମୋର ଲ୍ୟାପଟପ୍ ଲ୍ୟାପଟପ୍ରୁ ତୁମମାନେ ଜାଣିପାରୁଥିବ ଯେ ମୁଁ କେଉଁ କମ୍ପାନୀରେ ଅଛି ଏବେ ଏଇଠି ଦେଖିପାରୁଥିବ ଏଇଟା ଆଉ ଗୋଟେ ଆଇଡି ତୁମମାନଙ୍କୁ ମୁଁ ଦେଖିବାକୁ ଚାହିଁବି ଶିବତ୍ସ ଡଟ୍ ସବ୍ ଆଟ୍ ଆକ୍ସେଞ୍ଚର୍ ଡଟ୍ କମ୍ ଗାଇଜ୍ ଆଉ ଗୋଟେ ଆଇଡି ତୁମମାନଙ୍କୁ ଦେଖିବା ପାଇଁ ଯେଉଁଟାକି ମୋ କ୍ଲାଏଣ୍ଟ ଶିବତ୍ସ ଡଟ୍ ସବ୍ 01@sap.com ଏଇସବୁ ଡାଟା ତୁମମାନଙ୍କୁ ଦେଖେଇଲି ଏଇଥିପାଇଁ ଯେ ତୁମମାନେ ଜାଣିପାରୁଥିବ କରେଣ୍ଟଲି ମୁଁ ଏଠି କାମ କରୁଛି ଆଣ୍ଡ ଗାଇଜ୍ ଦିସ୍ ଇଜ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ମୁଁ ଭିଡ଼ିଓଜ୍ ବଗେରା ବନେଇ ପାରୁନି ଆଣ୍ଡ ଫିଲହାଲ ଆମ ସବସ୍କ୍ରାଇବର ହେଇଗଲାଣି 5,800 ଯେଉଁମାନେ ବି ନୂଆ ଚ୍ୟାନେଲ୍ରେ ଦେଖୁଛ ସେମାନେ ସବସ୍କ୍ରାଇବ୍ କରିଦେବ ବିକଜ୍ ମୁଁ କଣ୍ଟେଣ୍ଟ ବନାଏ ଯେଉଁମାନେ ମୁଁ ଭିଡ଼ିଓ ବଗେରା ଦେଖୁଛ ସେମାନଙ୍କୁ ମୁଁ କହିଦେବି ଯେ ମୁଁ କେଉଁ ବ୍ୟାକ୍ଗ୍ରାଉଣ୍ଡରୁ ବିଲଙ୍ଗ୍ ସାର୍ ଦେଖିପାରୁଥିବ ବ୍ୟାଚଲର୍ ଅଫ୍ ଟେକ୍ନୋଲୋଜି ମୁଁ ବିଟେକ୍ କରିଥିଲି ଯେଉଁଟାକି ମେକାନିକାଲ୍ ଇଞ୍ଜିନିୟରିଂ ଏଇଟା ହେଉଛି ମୋର ଅଫର୍ ଲେଟର୍ ଯେତେବେଳେ ମୁଁ ଜଏନ୍ କରିଥିଲି ଏ ଅଫର୍ ଲେଟର୍ଟା ମୋତେ ମିଳିଥିଲା 14 May 2022 ଓକେ ଦିସ୍ ଇଜ୍ ମାଇ ଜଏନିଂ ଡେ ଏବେ 24 ଚାଲିଛି ତ 2 ଇୟର୍ସ ହେଇଗଲାଣି ତ ଧୀରେ ଧୀରେ ମୁଁ ତୁମମାନଙ୍କୁ ସବୁ ସେୟାର କରିବି ଏଇଟା ହେଉଛି ମୋର ଡେଜିଗ୍ନେସନ୍ ଥିଲା ସଫ୍ଟୱେୟାର ଟ୍ରେନିଂ ଆଟ୍ ସିଗ୍ନିଜ୍ ଟେକ୍ନୋଲୋଜି ଏଇଟା ବି ଦେଖିଦିଅନ୍ତୁ ତୁମମାନେ ଯେଉଁଟାକି ମୁଁ ଜାଭା ଡେଭଲପମେଣ୍ଟ କୋର୍ସ କରିଥିଲି ଏଇ ଯେଉଁ ସବୁ ସ୍କିଲ୍ ଅଛି କୋର୍ ଜାଭା JTEE ସ୍କିଲ୍ ୱେବ୍ ଟେକ୍ନୋଲୋଜି ଏସବୁ କରିଥିଲି ମୋର ମୋତେ ମିଳିଥିଲା ସାର୍ଟିଫିକେଟ୍ 29 January 2022 ଦେଖିପାରୁଥିବେ ମୋର ଜଏନିଂ ହେଲା 14 May 2022 ଆଣ୍ଡ ଦିସ୍ ଇଜ୍ ମାଇ ଆପଏଣ୍ଟମେଣ୍ଟ ଲେଟର୍ ଆଣ୍ଡ ଦିସ୍ ଇଜ୍ ମାଇ ଅଫର୍ ଲେଟର୍ ଏଇଟା ତୁମମାନଙ୍କୁ ଦେଖେଇଲି ଯେଉଁଟାକି ମୁଁ ଜେ ସ୍ପାଇଡର୍ରୁ ଜବ୍ ପାଇଥିଲି ଏବେ ମୁଁ କହିବି ଭିଡ଼ିଓ ବନେଇବାର ରିଜନ୍ କ'ଣ ଆକ୍ଚୁଆଲି ମୋତେ ବହୁତ ସାରା DMs ବଗେରା ଆସୁଛି ଆଣ୍ଡ କମେଣ୍ଟ ବଗେରା ଆସୁଛି ଯେଉଁଟାକି ଜେ ସ୍ପାଇଡର୍ ଯେଉଁମାନେ କୋର୍ସ କରୁଛନ୍ତି ତାଙ୍କର ପ୍ଲେସମେଣ୍ଟ ହେଉନି ଆଉ ଯେଉଁଟାକି ସେମାନେ ପ୍ଲେସମେଣ୍ଟ ଦେଉଛନ୍ତି ସେଟା ଫେକ୍ ପ୍ଲେସମେଣ୍ଟ ଦେଖ ରିସେସନ୍ ବଗେରା ଚାଲିଥିଲା ସେଥିପାଇଁ ପ୍ଲେସମେଣ୍ଟ ବଗେରା କାହାକୁ କେମିତି ମିଳୁଥିଲା ସେଟା ମୁଁ କହିପାରିବିନି ବିକଜ୍ ମୁଁ କରିଥିଲି କୋର୍ସ ତୁମମାନଙ୍କୁ ଦେଖେଇଲି January 2022 ମୁଁ କୋର୍ସ କମ୍ପ୍ଲିଟ୍ ହେଇଥିଲା ଦେଖ ତୁମମାନଙ୍କୁ ଗୋଟେ ଡିଟେଲ୍ ଓରିଏଣ୍ଟେଡ୍ ଗୋଟେ ଏକ୍ସାମ୍ପଲ୍ ଦେଖେଇଲି ତୁମକୁ ଯାହା ବି ସବୁ ମୋ ଡକ୍ୟୁମେଣ୍ଟ ଥିଲା ସେସବୁ ବି ସେୟାର କଲି ଯାହାକି ତୁମମାନଙ୍କର ଗୋଟେ ମୋ ଉପରେ ଟ୍ରଷ୍ଟ ବିଲ୍ଡ ହବ ଯେଉଁଟାକି ମୁଁ ତୁମମାନଙ୍କୁ ସେୟାର କରୁଛି ଅନ୍ନେସେସରି କିଛି କଥା କହୁନି ଯେଉଁଟା ରିଏଲ୍ ଫ୍ୟାକ୍ଟ ଯେଉଁଟା ରିଏଲ୍ ଟାଇମ୍ରେ ହେଉଛି ସେଇଟା ହିଁ ତୁମମାନଙ୍କ ସହିତ ମୁଁ ସେୟାର କରୁଛି ତ ଆକ୍ଚୁଆଲି ରିସେଣ୍ଟଲି ମୁଁ ଗୋଟେ କମେଣ୍ଟ ପାଇଲି ଯେଉଁଟାକି 1.5 ଇୟର୍ସ ପୂର୍ବରୁ ଗୋଟେ ପିଲା ଜଏନ୍ କରିଥିଲା ଯେଉଁଟାକି ମୋ ଭିଡ଼ିଓ ବଗେରା ଦେଖିକି କମେଣ୍ଟ ଭଲ ବି କରିଥିଲା ଯେ ହଁ ଭଲ ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି ଆଣ୍ଡ ସବୁ କିଛି ହେଉଛି ଦେନ୍ 1.5 ଇୟର୍ସ ପରେ ଯେତେବେଳେ ତାର ପ୍ଲେସମେଣ୍ଟ ହେଇନି ସେ ଏଗେନ୍ ସେଠି କମେଣ୍ଟ କରିଛି ଏମିତିକି ଯେ ବହୁତ ଏଇଟା ଫେକ୍ 3 ମନ୍ଥସ୍ରେ ପ୍ରୋଭିଜନ୍ ପିରିୟଡ଼ରେ ନେଉଛନ୍ତି ସେମାନେ ଗାଇଜ୍ ସବୁ କମ୍ପାନୀ ତୁମେ ଯେଉଁ ବି କମ୍ପାନୀ ଜଏନ୍ କର ତାର ପ୍ରୋଭିଜନ୍ ପିରିୟଡ଼ ବଗେରା ଥାଏ ଯେଉଁଟାକି 3 ମନ୍ଥ କେଉଁ କେଉଁ କମ୍ପାନୀ ଥାଏ କେଉଁ କେଉଁ କମ୍ପାନୀ 6 ମନ୍ଥ ଥାଏ ମୋ କମ୍ପାନୀ 6 ମନ୍ଥ ଥିଲା ଏଇ ତୁମମାନଙ୍କୁ ଦେଖିଲି ଅଫର୍ ଲେଟର୍ରେ ଲେଖା ହେଇ ଦେଖିପାରୁଥିବେ ପିରିୟଡ଼ ଅଫ୍ 6 ମନ୍ଥ ଓକେ ଏଇଠି ଦେଖିପାରୁଥିବେ ପିରିୟଡ୍ ଅଫ୍ 6 ମନ୍ଥସ୍ ଓଲ୍ଟା ଦେଖାଉଥିବ ତ 6 ମନ୍ଥରେ ସେମାନେ ତମର ପରଫର୍ମାନ୍ସ ଚେକ୍ କରନ୍ତି ଯଦି ତମେ କ୍ୟାପେବଲ୍ ଅଛ ଜବ୍ କରିବା ପାଇଁ ଦେନ୍ ସେମାନେ ଆଗକୁ ଫରୱାର୍ଡ କରିବେ ଏଲ୍ସ ତମମାନଙ୍କୁ ସେଇଠି ସେମାନେ ବାହାର କରିଦେବେ ଡିପେଣ୍ଡ କରେ ତମମାନଙ୍କୁ ତମେ କେତେ ଟେକ୍ନୋଲୋଜି ଶିଖୁଛ ପରଫର୍ମାନ୍ସ ଭଲ ଦେଉଛ ସେସବୁ ତମ ଉପରେ ଡିପେଣ୍ଡ କରେ ଏଣ୍ଡ ଗାଇଜ୍ ଆଉ ଗୋଟେ କଥା କହିବି ମୁଁ ଜେସ୍ପାର୍ଟ ଜଏନ୍ କରିଥିଲି ସେପ୍ଟେମ୍ବରରେ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଡିସେମ୍ବର ଜାନୁଆରୀ 5 ମନ୍ଥରେ ମୋର ପ୍ଲେସମେଣ୍ଟ ହେଇଯାଇଥିଲା ଏମିତି ନାହିଁ ଯେ ମୋର 5 ମନ୍ଥରେ ପ୍ଲେସମେଣ୍ଟ ହେଲା ବୋଲି ଯେଉଁମାନେ ବି କୋର୍ସ କରୁଛନ୍ତି ସେମାନଙ୍କର 5 ମନ୍ଥରେ ପ୍ଲେସମେଣ୍ଟ ହେଇଯାଉଛି ତା ଡିପେଣ୍ଡ କରେ ତୁମମାନେ କେତେ ସ୍କିଲ୍ ଡେଭଲପ୍ କରୁଛ କେତେ ଜଲ୍ଦି ଜିନିଷକୁ ଗ୍ରାପ୍ କରୁଛ କେତେ ତୁମମାନେ ନିଜ ଉପରେ ଇଫର୍ଟ ଦେଉଛ ସେସବୁ ତୁମମାନେ ବହୁତ ଡିପେଣ୍ଡ କରେ ଆଣ୍ଡ ଗାଇଜ୍ ଜେଏସ୍ ପାର୍ଟରକୁ ତ ମୁଁ ଖରାପ କହିପାରିବିନି ବିକଜ୍ ମୁଁ ଅଲରେଡି ସେଇଠି ପଢ଼ିଥିଲି ମୁଁ ସେଇଠୁ ପ୍ଲେସମେଣ୍ଟ ନେଇଥିଲି ମୋତେ ମୋର ତୁମମାନଙ୍କୁ ଦେଖେଇଲି ବି ଗୋଟେ ମୁଁ ମେକାନିକାଲ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟର ପିଲା ସଫ୍ଟୱେୟାର ରିଲେଟେଡ୍ ମୋର କିଛି ବି ପୂର୍ବରୁ କିଛି ଏକ୍ସପିରିଏନ୍ସ ନଥିଲା ସଫ୍ଟୱେୟାର ରିଲେଟେଡ୍ ମୁଁ କିଛି କୋର୍ସ ବଗେରା ବି କରିନଥିଲି ଜିରୋ ନଲେଜ୍ ଥିଲା ସଫ୍ଟୱେୟାର ଉପରେ ମୋର ଏଇଠି ମୁଁ ଯାହା ବି ମୋର କ୍ୟାରିୟର ବିଲ୍ଡଅପ୍ କରିକି ମୁଁ ପ୍ଲେସମେଣ୍ଟ ନେଇଥିଲି ଗାଇଜ୍ ଆଉ ଗୋଟେ କଥା କହିବାକୁ ଚାହିଁବି ଯେଉଁମାନେ ଷ୍ଟୁଡେଣ୍ଟର ଷ୍ଟ୍ରଗଲ୍ ବଗେରା କରୁଛ ଜବ୍ ପାଇବା ପାଇଁ ଆଉ ଜେସ୍ ପାର୍ଟ ଜଏନ୍ କରିବାକୁ ଚାହୁଁଛ ଆଣ୍ଡ ଗାଇ ଜେସ୍ ପାର୍ଟ ଖାଲି ଜଏନ୍ କରେ ତୁମର ପ୍ଲେସମେଣ୍ଟ ହେଇଯିବନି ମୁଁ ବାର ବାର କହୁଛି ବିକଜ୍ ତୁମମାନଙ୍କୁ ଏଫର୍ଟ ଦେବାକୁ ପଡ଼ିବ ସେମାନେ ତୁମକୁ ରିକ୍ୱାରମେଣ୍ଟ ଦେବେ ଇଣ୍ଟରଭ୍ୟୁ କ୍ରାକ୍ କରିବା ଦାୟିତ୍ୱ ତୁମର ଆଉ ବହୁତ ଜଣ ମୋତେ ପଚାରୁଛନ୍ତି ଭାଇ ଯେଉଁ କୋଡିଂ କ୍ୱେଶ୍ଚନ ଆମକୁ ମିଳିବ ଇଣ୍ଟରଭ୍ୟୁରେ ତାର ଗୁଗଲରେ ମିଳି ମାନେ ତାର ଆନ୍ସର ଆଭେଲେବଲ୍ ଥିବ କି ନାହିଁ ଗାଇଜ୍ କୋଡିଂ କ୍ୱେଶ୍ଚନ ଏତେ ବି ଡିଫିକଲ୍ଟିଜ୍ ଆସେନି ତୁମେ ଯଦି ମିନିମମ୍ 50-60 କୋଡ୍ ସଲ୍ଭ କରିଥିବ ଯେଉଁଟାକି ରଘୁ ସାର୍ ଜଣେ ଥିଲେ ଯେଉଁଟାକି ପଢ଼ାଉଥିଲେ ମୁଁ କପି ବଗେରା ବି ଅଛି ମୁଁ ସେସବୁ ନୋଟ୍ସ ବି ତୁମମାନଙ୍କ ସହ ସେୟାର କରୁଛି ତୁମେ ଭିଡ଼ିଓ ପୁରା ଦେଖୁନ ସେଥିପାଇଁ ତୁମେ ଜାଣିପାରୁନ ଯେ ନୋଟ୍ସ ବଗେରା କେଉଁଠି ଅଛି କ'ଣ ଅଛି ନୋଟ୍ସ ବଗେରା ସେୟାର କରିସାରିକି ତୁମେ ମୋତେ DM କରୁଛ ଭାଇ ନୋଟ୍ସ ଦରକାର ନୋଟ୍ସ ଦରକାର ସବୁ କିଛି ସେୟାର କରିଛି ଭିଡ଼ିଓରେ ତୁମେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖ ଯେ
मैंने कौ कौ कैरियर रिलेटेड भिडियो जो जो बनई है सब भिडियो देख तुमको बेटर क्लारिटी गोटे मिल जाए। आज एत दिन पर कैरियर भिडियो बनाए रिजन हूँ कल मत दुई टू तीन जन डीएम आसला मैंने आट पर डे नुह दु तीन टा डीएम आसला मुझे मेसेज इनस्टाग्राम चेक कली तो से कहे भाई आई गट प्लेस जो मैंने भी मो सहित कनेक्ट अच्छा जो मैंने मो सहित इनस्टाग्राम कनेक्ट अच्छा प्लेसमेंट वगैरह है मतलब जनाते मत भी खुशी लगे गाइज प्लेसमेंट होती ना प्लेसमेंट होनी प्लेसमेंट सीजन स्टार्ट हो गला हायरिंग स्टार्ट हो गला कंपनी वगैरह हायरिंग करुच्छी जो मैंने भी प्रिपेरेशन करूँ अप्लाई कर जॉब पे एंड गाइज भल्ले इंटरव्यू दि मैंने निजक अपील कर अपग्रेड कर तुमको जब भी होगा टू इयर्स एक्सपीरियंस मोर हो गला आईटी सेक्टर में मैंने मे रे जॉइन करी तो आउ टू टू थ्री मंथ्स पर मोर टू इयर्स एक्सपीरियंस कंप्लीटेड फुल्ली होगा। तो सैलरी स्ट्रक्चर यही वीडियो में शेयर करी सैलरी स्ट्रक्चर आगू शेयर करी धीरे धीरे आईटी इंडस्ट्री ग्रोथ कमी हुए फर्स्ट एंट्री लेवल सैलरी के कौन था आफ्टर वन इयर सैलरी के इनक्रीमेंट हुए टू इयर सैलरी के इनक्रीमेंट हुए तार सबकि अच्छी के परसेंटाइल तुम सैलरी इनक्रीमेंट हम पर इयर में से सब जिस तुम सहित मुझे वीडियो में शेयर करी कंटिन्यू वीडियो कमी देखता और मानुची वीडियो बनने डिले होती वीडियो बन पाने बिकज नाइन टू सिक्स मोर जब रोज एवं टी रिसेंटली बिजी रही जाती फैमिली फंक्शन फंक्शन थी जहाँ भी किसी सिस्टर मैरेज वगैरह थी से इनवल्व थी मुझे बिकज मत ही सब किसी करा पड़ा एवं फिलहाल मुझे फ्री टाइम देखिए तुम सहित वीडियो वगैरह आने को ट्राए करी तो वीडियो को जब भल रेस्पन्स दल भल से देख लबसक्राइब कल चैनल को लाइक कल बिकज वीडियो बने जो टाइम काड़ी बनवाक पड़ी तो तुम्हारे जब वीडियो वगैरह भल लगे तुमको तो मुझे वीडियो बनवा ट्राए करी तो बस आज वीडियो में यू इनफर्मेशन तुम्हारे सहित सेयर कली मतलब भल लगे जब तुमको वीडियो भल लगे वीडियो लाइक कर चैनल सब्सक्राइब करके बेल आइकन दबाक भूलानी तुम सहित देखा मोर बहुत जल्दी आगे कौन वापस ब्लॉग से सो टिल देन टेक केयर बाय बाय जय जगन्नाथ।